ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ ହାଇ ଆଲର୍ଟ, ରାଜ୍ୟରେ ଲୁଚିଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଓଡ଼ିଶାରେ ଲୁଚିଛନ୍ତି ବାଂଲାଦେଶୀ ଆତଙ୍କୀ। ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତ ଇଲ୍ ମୁଜାହିଦ୍ଦିନ୍ର ଦୁଇ ଆତଙ୍କବାଦୀ ରାଜ୍ୟ ଭିତରେ ଲୁଚିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। କିଛିଦିନ ତଳେ କୋଲକାତା ଦେଇ ଜମାତ ଇଲ୍ ମୁଜାହିଦ୍ଦିନ୍ ଆତଙ୍କବାଦୀ ସଂଗଠନର 15 ଜଣିଆ ଆତଙ୍କବାଦୀ ଦଳ ଦେଶ ଭିତରକୁ ପ୍ରବେଶ କରିଥିଲେ। ଏହାପରେ ସେମାନେ ଛୋଟ ଛୋଟ ଦଳ ହୋଇ ଏମାନେ କୋଲକାତା, ଓଡ଼ିଶା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର ଆଦିରେ ଲୁଚିଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ସନ୍ଦେହ କରୁଛି। ଗତ ରବିବାର ଦିନ ଜେଏମ୍ବିର 3 ଜଣ ସଦସ୍ୟ କୋଲକାତା ଏସ୍ଟିଏଫ୍ ଦ୍ୱାରା କୋଲକାତାରୁ ଗିରଫ ହେବା ପରେ ଏମାନଙ୍କର ଅନ୍ୟ ସହଯୋଗୀମାନଙ୍କ ବିଷୟରେ କୋଲକାତା ଏସ୍ଟିଏଫ୍କୁ ସୂଚନା ମିଳିଛି, ଯାହାକୁ ଭିତ୍ତି କରି ଏବେ ଓଡ଼ିଶାରେ ଜାରି ହୋଇଛି ହାଇ ଆଲର୍ଟ। ଓଡ଼ିଶା ଏସ୍ଟିଏଫ୍ ଟିମ୍ ସହ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍ ଏବେ ଯୋଗାଯୋଗ ରହିଛି। ଆତଙ୍କବାଦୀ ସୂଚନା ମିଳିବା ପରେ ଏବେ ଓଡ଼ିଶା ପୁଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଆତଙ୍କବାଦୀମାନଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗରେ ଲୁଚି ରହିଥିବାର ସୂଚନା ମିଳିବା ତାପରେ କଲିକତା ପୁଲିସର ଏସ୍ଟିଏଫ୍ ଟିମ୍ ଦ୍ୱାରା ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି ଓ ବାକି 2 ଜଣଙ୍କୁ ସନ୍ଧାନ ଜାରି ରହିଛି। ତେବେ ଗିରଫ ହୋଇଥିବା ଆତଙ୍କବାଦୀମାନଙ୍କ ବୟାନ ଅନୁଯାୟୀ ଏବେ ରାଜ୍ୟର କେଉଁ ସ୍ଥାନରେ ଆତଙ୍କବାଦୀମାନେ ଲୁଚି ଥାଇପାରନ୍ତି ତାହାର ଅନୁଧ୍ୟାନ କରାଯାଉଛି। ଗତ 6 ବର୍ଷ ମଧ୍ୟରେ ରାଜ୍ୟରେ ଲୁଚି ରହିଥିବା ବିଭିନ୍ନ ସଂଗଠନର 8 ଜଣ ଆତଙ୍କବାଦୀକୁ ଗିରଫ କରାଯାଇଛି। ଜେଏମ୍ବି ସଂଗଠନ ଦ୍ୱାରା ଅତୀତରେ ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ କରାଯାଇଛି। ଶେଷ ଥର ପାଇଁ 2016 ଢାକାରେ ଏକ ବଡ଼ ଧରଣର ଆତଙ୍କବାଦୀ ହାମଲା ହୋଇଥିଲା। ଏହି ସଂଗଠନ ପରଠାରୁ କ୍ରମାଗତ ଭାବରେ ଏହା ଭାରତର ନିଜ ସଂଗଠନକୁ ବିସ୍ତାର ଲକ୍ଷ୍ୟରେ ଯୋଜନା କରିଆସୁଛି। ଯାହା ବି ହେଉ, ବର୍ତ୍ତମାନ ଓଡ଼ିଶା ପାଇଁ ହାଇ ଆଲର୍ଟ କାରଣର ଓଡ଼ିଶା ଭିତରେ ହିଁ ଲୁଚି ରହିଛନ୍ତି ବାଂଲାଦେଶୀ ଆତଙ୍କବାଦୀ, ଯାହା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ରହିଛି। କିଛି ବି କ୍ଷୟକ୍ଷତି ଘଟାଇ ପାରନ୍ତି ଆମେ କହିପାରିବା, ତ ଆପଣଙ୍କ ମତରେ କ'ଣ ରହିଛି, କିଛି କ'ଣ ମାନେ କ୍ଷୟକ୍ଷତି ଘଟାଇବେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।